କଟକ ଜିଲ୍ଲାରେ ପୋଲିସ ମରୁଡ଼ି ଆବଶ୍ୟକ ଅନୁଯାୟୀ ନାହାନ୍ତି ଅଧିକାରୀ ଓ କର୍ମଚାରୀ ନ୍ୟାୟରୁ ବଞ୍ଚିତ ଜିଲ୍ଲାବାସୀ ଅଧିକାଂଶ ଘଟଣାରେ ବିଳମ୍ବ ହେଉଛି ତଦନ୍ତ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଅଧୀନରେ ଥିବା 8ଟି ଥାନା ଓ 10ଟି ଫାଣ୍ଡିରେ ମଞ୍ଜୁରୀପ୍ରାପ୍ତ ପୋଲିସ ଇନ୍ସପେକ୍ଟର ଏସ୍ଆଇ ଏଏସ୍ଆଇ ହାବିଲଦାର କନଷ୍ଟେବଲ ଓ ଓଏପିଏଫ୍ କର୍ମଚାରୀଙ୍କ ଅଭାବ ଟିକେ ନଜର ପକାନ୍ତୁ ପଦବୀ ଖାଲି ଥିବା ନେଇ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଦେଇଥିବା ତଥ୍ୟ ଉପରେ ଜିଲ୍ଲାରେ ସମୁଦାୟ 8ଟି ଥାନାରେ ସମୁଦାୟ 46 ଜଣଙ୍କୁ ମଞ୍ଜୁରୀ ମିଳିଥିବା ବେଳେ 3ଟି ପଦ ଖାଲି ପଡ଼ିଛି ସେହିପରି 38ଟି ଏଏସ୍ଆଇ 3ଟି ହାବିଲଦାର 48ଟି କନଷ୍ଟେବଲ ଓ 93ଟି ଓଏପିଏଫ୍ ପଦ ଖାଲି ପଡ଼ିଛି ଓଲ୍ଟୋପୁର ନିଆଳି ଓ ବୈଦେଶ୍ୱରରେ ହାବିଲଦାର ନଥିବା ବେଳେ ଟାଙ୍ଗୀରେ ଓଏପିଏଫ୍ ପଦ ଖାଲି ପଡ଼ିଛି ଅନ୍ୟପଟେ ନିଆଳି ଥାନାରେ ଗୋଟିଏ ଏସ୍ଆଇ ପଦ ଥିବାବେଳେ ଏଠି 3 ଜଣ ଏସ୍ଆଇ ରହିଛନ୍ତି ସେହିପରି ଟାଙ୍ଗୀ ମାହାଙ୍ଗା ସାଲେପୁର ଆଠଗଡ଼ ଓ ବଡ଼ମ୍ବା ଭଳି ଥାନାରେ ଅଧିକ ଏସ୍ଆଇଙ୍କୁ ନିଯୁକ୍ତି ଦିଆଯାଇଛି ଜଣେ ସବ୍ଇନ୍ସପେକ୍ଟର ଏକ୍ସପିରିଏନ୍ସ ସବ୍ଇନ୍ସପେକ୍ଟର ସିଏ ମଧ୍ୟ ଚଳାଇ ପାରିବ କିନ୍ତୁ ଷ୍ଟାଫ୍ ସର୍ଟେଜ୍ ପଡ଼ୁଥିବ ଏ କଥା ପ୍ରତି ସରକାର ନିଶ୍ଚୟ ନଜର ଦେବା ଦରକାର ଏବଂ ସେହି ସଂଖ୍ୟାରେ ଯଦି ଇନ୍ସପେକ୍ଟର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ପ୍ରମୋସନ୍ ପାଇ ନାହାନ୍ତି ତାପରେ ସେ ଯେଉଁମାନେ ତଳେ ଅଛନ୍ତି ତାଙ୍କ ପ୍ରମୋସନ୍ ପାଇଁ ବିଧିବଦ୍ଧ କାର୍ଯ୍ୟ କରାଯାଇ ପୋଷ୍ଟିଂ କରାଗଲେ ନିଶ୍ଚୟ ଏସ୍ପି ମାନେ ପୋଷ୍ଟିଂ କରିବେ ଆବଶ୍ୟକ ଅନୁଯାୟୀ ପୋଲିସ ଅଧିକାରୀ ଓ କର୍ମଚାରୀ ପଦ ଖାଲି ପଡ଼ିଥିବା ଯୋଗୁଁ ତଦନ୍ତରେ ବିଳମ୍ବ ହେଉଛି ସଠିକ୍ ସମୟରେ ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି ଲୋକେ ପାଟ୍ରୋଲିଂ ହୋଇପାରୁନଥିବାରୁ ଅପରାଧ ଅପରାଧୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଯାହାକୁ ନେଇ ଭୟଭୀତ ଲୋକେ ସାଧାରଣ ଲୋକ ଭାବୁଛନ୍ତି ଯେ ନିଶ୍ଚୟ ପୋଲିସର ନିଷ୍କ୍ରିୟତା ପୋଲିସର ଉଚିତ ପଦକ୍ଷେପ ହେଉନି ନାଇଟ୍ ପେଟ୍ରୋଲିଂ ହେଉନି ଏଥିପାଇଁ ବୋଧହୁଏ ଯଥା ପରିମାଣର କର୍ମଚାରୀ ଅଭାବ ରହିଥାଇପାରେ ସାଧାରଣ ଲୋକଙ୍କର ଦାବି ଯେ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଏହି ଅଞ୍ଚଳକୁ କଡ଼ା ନଜରରେ ରଖନ୍ତୁ ଆଇନ ଶୃଙ୍ଖଳା ପାଇଁ ଯେଉଁ ପୋଲିସ ବିଭାଗ ରହିଛି ପୋଲିସ ବର୍ତ୍ତମାନ କାଲସ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ତାର ଧନ ଜୀବନ ସୁରକ୍ଷିତ ଭାବରେ ରହିଛି ବୋଲି ଭାବିପାରିବ ନାହିଁ କେଉଁଠି ଗୋଟିଏ ପଦବୀରେ ଏକାଧିକ ପୋଲିସ ଅଧିକାରୀ ତ ଆଉ କେଉଁଠି ମୋଟେ ନାହିଁ ଯାହାକୁ ନେଇ ଉଠିଛି ପ୍ରଶ୍ନ କାହିଁକି ଖାଲି ପଡ଼ିଥିବା ପୋଲିସ ପଦବୀ ସରକାରଙ୍କ ଆଖିକୁ ଦିଶୁନି ତେବେ କଟକରେ ଆବଶ୍ୟକ ସଂଖ୍ୟକ ପୋଲିସ ଅଧିକାରୀ ଓ କର୍ମଚାରୀ ନିଯୁକ୍ତି ହେବେ ବଡ଼ମ୍ବାରୁ ଶିବରାମ ପଣ୍ଡା ଓ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍